ଦେଖିବେ ଆମ ହିମନ୍ତ ଭାଇ ଦେଖିବେ ଆସିବେ ଗାଧେଇବେ। ନ୍ୟୁଜ୍ ତ ଭାଇରାଲ୍ ହେଇଛି, ମୁଁ ଜାଣିନି ସତ କି ମିଛ, ଫେକ୍ ଭିଡ଼ିଓ ଜଣାପଡ଼ୁଛି ମୋତେ, ଭିଡ଼ିଓ ଲାଗୁନି। ତଥାପି ଲାଇକ୍ ସବସ୍କ୍ରାଇବ୍ କରିବେ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ତାକୁ ହିମନ୍ତ ଭାଇ ଗାଧଉଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ ସବସ୍କ୍ରାଇବ୍ ଲାଇକ୍ କରିବେ। ଆମ ହିମନ୍ତ ଭାଇ ଦେଖୁଛନ୍ତି ଆମ ଚ୍ୟାନେଲ୍। ହଁ এটা ଆମ ହିମନ୍ତ ଭାଇ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଚ୍ୟାନେଲ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, ସବସ୍କ୍ରାଇବ୍ ଲାଇକ୍ କରିବେ। ଭିଡ଼ିଓର ଏବେ ଦେଖିବେ ହିମନ୍ତ ଭାଇ ଏବେ ଆସିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍ ସବସ୍କ୍ରାଇବ୍ ଲାଇକ୍ କରିବେ। ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ ସବସ୍କ୍ରାଇବ୍ ଲାଇକ୍ କରିବେ। ହିମନ୍ତ ଭାଇ ଗାଧଉଥିଲେ ଦେଖନ୍ତୁ, ହିମନ୍ତ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ ଲାଇକ୍ କର ପ୍ଲିଜ୍। এই দেখো হিমন্ত ভাই, দেখো ଦେଖିପାରୁଛନ୍ତି ହିମନ୍ତ ଭାଇ କି, ପ୍ଲିଜ୍ ଲାଷ୍ଟ ଦେଖିବେ ସବସ୍କ୍ରାଇବ୍ ଲାଇକ୍ କରିବେ। এটা